କାମରେ ଆଇଲେ। ନାଲୋ ଦେଖିନି ମନେ ମନେ ଟିକେ ଭଲ ହେଇଛି ଯେ ଆଉ ଟିକେ ଭଲ କଥା ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା ଆଉ ଛୁଟି ପାଣିଟା ଟିକେ ଭଲ ଆମର ରୋଷେଇ ହେବ ନା ଏବେ ତମର ପଚେ ଯାଇଛ ତମର ସଫର କାଟି ଦେଇ ଗଲା ମୋ ତ ଆସେନି ତ ନା ନା କାରବାର ନହେଲେ ଏರೋ କେର ପଚିଏ ସୁରେ ଏତି को तो नहीं सुरे वाली पास कोला ହେଇଥାନ୍ତା ଆଉ ମାଛ ପାଇଁ ଠିକ୍ ସେ ଯେ ଦେଖ ସେଇ କାମରେ ଆଇଲେ। ନାଲୋ ଦେଖିନି ମନେ ମନେ ଟିକେ ଭଲ ହେଇଛି ଯେ ଆଉ ଟିକେ ଭଲ କଥା ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା ଆଉ ଛୁଟି ପାଣିଟା ଟିକେ ଭଲ ଆମର ରୋଷେଇ ହେବ ନା ଏବେ ତମର ପଚେ ଯାଇଛ ତମର ସଫର କାଟି ଦେଇ ଗଲା ମୋ ତ ଆସେନି ତ ନା ନା କାରବାର ନହେଲେ ଏರೋ କେର ପଚିଏ ସୁରେ ଏତି को तो नहीं सुरे वाली पास कोला ହେଇଥାନ୍ତା ଆଉ ମାଛ ପାଇଁ ଠିକ୍ ସେ ଯେ ଦେଖ ସେଇ କାମରେ ଆଇଲେ। ନାଲୋ ଦେଖିନି ମନେ ମନେ ଟିକେ ଭଲ ହେଇଛି ଯେ ଆଉ ଟିକେ ଭଲ କଥା ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା ଆଉ ଛୁଟି ପାଣିଟା ଟିକେ ଭଲ ଆମର ରୋଷେଇ ହେବ ନା
ଏବେ ତମର ପଚେ ଯାଇଛ ତମର ସୁଖରେ କାଟି ଦେଇଛ ନା ମୁଁ ତ ଆସେନି ତ ନା ନା କାରବାର ନୁଆନି ଏର କେର ପୁଛିଏ ସ୍ପ୍ରେ ଏତି को तो देगी स्प्रे वाली पात कोड़ा देखा था हम आसो के କେତେ ଜିନିଷ ଆଣୁଛି ସେ ତୁ ଯେ ଦେଇ ଖେଳવાની ନା ତ ଖାଲି ତ ସେଇ ଏଟା କବ୍ଜାଟା ସେ ଯୋଉ ହଁ କୋଉ ଖାତାରେ ରଖିକି ମୁଁ ଖ୍ୟାଲ କରୁଛି ଚାଲି ଆସିବେ ଏବେ ଦେଖିଲ ନା ଚ୍ୟାନେଲଟା ଚାଲିଛି ପୁରା ଗୁଳି ଭଳିଆ 30,000 35,000 ସେଇଟା ବି ପୁରୁଣା ହେଇଥିବ ପେଟ୍ ପ୍ଲସ୍ ଗୁଡ଼ା ଦଉନ ସେଇଟା ନ୍ୟୁଜ୍ଟା ଆଗରୁ ଯାଉଥିଲା ନା 500 300 ଯାଉଥିଲା କମିଯାଇଥିଲା ପୁରା ଗୁଳି ଭଳିଆ ଗେମିଂ ବସିକି 2 ଦିନ ହେଲା ଏଠି କିଛି କାମ କରୁ ସେଠି ରହିଲା ବେଳେ କ'ଣ କମ୍ପ୍ୟୁଟରଟା ମୋ ହାତ ହଁ फोटो कर देता मुझे ମୁଁ ଘରେ ଯଦି ରହନ୍ତି ତାହେଲେ ନିଶ୍ଚୟ ଭିଡ଼ିଓ ଗୋଟେ ବନେଇଦେବି এই করোনা ফোনা মন্দায় ফোন পড়া এই গীতটা নূଆ এটা প্রকৃতি মিত্র গানটি দেଉଛି ଯୋଉ ଷ୍ଟୁଡିଓରେ କରୁଛୁ ଜାଣିପାରୁନା କେତେ ବଡ଼ ଷ୍ଟୁଡିଓ ସବୁ ବଡ଼ ବଡ଼ ଆର୍ଟିଷ୍ଟ ତା ବାପା ଆଣେ ଭଜନ ଗାଇବେ ଲୋକ ନାହିଁ ନା ଗାଇଲା କ'ଣ ସେ ଆର୍ଟିଷ୍ଟ ଏଟା ଏମିତି କଲା ଏବେ କାଗଜ ତ ତମର ଜିଓ ବର୍ଷ ବହୁତ ସୁବିଧା ଆଉ ଛୋଟବେଳେ ରୋଲ କଥା ବଢ଼ିଆ ବଡ଼ ଆକ୍ଟିଂ ବଢ଼ିଆ କରୁଛି এই বিষয়ে কাজ করতে অনুভব ଦଶ ଶୋଇଲା ନା କାମ କ'ଣ 10 ପୂଜା ଦେଖୁନି ତା ଭିତରେ ସେ ଦେଖେଇକି 10 ପୂଜା ଏ ମୋବାଇଲଟା ଆଣିବି ଜିନିଷ ଆଣୁଛି ଏଟା କବ୍ଜାଟା ଚ୍ୟାନେଲଟା ଚାଲିଛି ପୁରା ଗୁଳି ଭଳିଆ 30,000 35,000 ସେଇଟା ବି ପୁରୁଣା ହେଇଥିବ ପେଟ୍ ପ୍ଲସ୍ ଗୁଡ଼ା ଦଉନ ସେଇଟା ନ୍ୟୁଜ୍ଟା ଆଗରୁ ଯାଉଥିଲା ନା 500 300 ଯାଉଥିଲା କମିଯାଇଥିଲା ପୁରା ଗୁଳି ଭଳିଆ ଗେମିଂ ବସିକି 2 ଦିନ ହେଲା ଏଠି କିଛି କାମ କରୁ ସେଠି ରହିଲା ବେଳେ କ'ଣ କମ୍ପ୍ୟୁଟରଟା ମୋ ହାତ ହଁ फोटो कर देता मुझे ମୁଁ ଘରେ ଯଦି ରହନ୍ତି ତାହେଲେ ନିଶ୍ଚୟ ଭିଡ଼ିଓ ଗୋଟେ ବନେଇଦେବି এই করোনা ফোনা মন্দায় ফোন পড়া এই গীতটা নূଆ এটা প্রকৃতি মিত্র গানটি দেଉଛି ଯୋଉ ଷ୍ଟୁଡିଓରେ କରୁଛୁ ଜାଣିପାରୁନା କେତେ ବଡ଼ ଷ୍ଟୁଡିଓ ସବୁ ବଡ଼ ବଡ଼ ଆର୍ଟିଷ୍ଟ ତା ବାପା ଆଣେ ଭଜନ ଗାଇବେ ଲୋକ ନାହିଁ ନା ଗାଇଲା କ'ଣ ସେ ଆର୍ଟିଷ୍ଟ ଏଟା ଏମିତି କଲା ଏବେ କାଗଜ ତ ତମର ଜିଓ ବର୍ଷ ବହୁତ ସୁବିଧା
ଆଉ ଛୋଟବେଳେ ରୋଲ୍ କଥା ବଢ଼ିଆ ବଡ଼ ଆକ୍ଟିଂ ବଢ଼ିଆ କରୁଛି। ଏଇ ବିଷୟରେ କାହା କେମିତି ଅନୁଭବ देखो 10 सोइला ना काम ହଁ 10 बुझा देखनी जान करे से देखा कि 10 बुझा ଏ ମୋବାଇଲଟା ଆଣିବି